ମୋ ଝରିଙ୍ଗା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ମୋ ସିମ୍ବଲ ହେଉଛି କେଟଲି। ମୁଁ ଲୋକମାନଙ୍କ ପାଖେ କେଟଲି ଚିହ୍ନ ନେଇ ଭୋଟ ଭିକ୍ଷା ମାଗୁଛି। ମୁଁ କେଟଲିକୁ ନେଇ ଲୋକମାନଙ୍କ ପାଖରେ ଯାଇକି ବୁଝାଉଛି ଝରିଙ୍ଗା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ପ୍ରଚାର ପ୍ରସାର କରୁଛି। କେଟଲି ଚିହ୍ନ ଥିବାରୁ ମୁଁ କେଟଲି ଧରି ଲୋକଙ୍କ ଘରେ ଘରେ ବୁଲାଇ ଭୋଟ ଭିକ୍ଷା କରୁଛି। ମୋର ସିମ୍ବଳ ହେଉଛି ଛତା ଚିହ୍ନ। ମୁଁ ଗାଁ ଗାଁରେ ବୁଲିକି ପ୍ରଚାର କରୁଛି ଛତା ଚିହ୍ନ ଧରିକିରି, ଯେହେତୁ ମୁଁ ସରପଞ୍ଚ ପ୍ରାପ୍ତିରେ ବିଜୟ ଲାଭ କଲେ ସ୍ୱାସ୍ଥ୍ୟ ଶିକ୍ଷା ଓ ଗ୍ରାମସ୍ତରରେ କିପରି ଭାବରେ ଉନ୍ନତି ହେବ ସେଥିପ୍ରତି ମୋର ଗୁରୁତ୍ୱ ଦେବି। ବାଗବେଡ଼ା, ମାତିଲି ସାହି, 8 ନମ୍ବର ୱାର୍ଡ଼ ସିରାଗୁଡ଼ା, ଟେଣ୍ଡକା ଡଙ୍ଗରି, ଏହିସବୁ ଗ୍ରାମରେ ମୁଁ ଆଜି ପ୍ରଚାର ଚଲାଇଛି। ବର୍ଷ ଦେଖନ୍ତୁ କୋଭିଡ଼ ଗାଇଡ଼ଲାଇନ୍ରେ ନିର୍ବାଚନଟା ହେଉଛି, ସେଥିଲାଗି ପ୍ରାର୍ଥୀମାନେ ଜଣେ ଦୁଇ ଜଣ ତାଙ୍କର ନିଜ ସିମ୍ବଲ ଯେଉଁଗୁଡ଼ାକ ପାଇଛନ୍ତି, ଛତା ହେଉ କି କେଟଲି ହେଉ, ସେଗୁଡ଼ାକ ଧରିକିନା ତାଙ୍କେ ଘର ଘର ବୁଲିକିନା ଭୋଟ ବିକିଆ କରୁଛନ୍ତି। ତତ୍ସହିତ ଡିଜିଟାଲ ମିଡ଼ିଆକୁ ତାଙ୍କେ ନେଇକି ଫେସବୁକ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଏଗୁଡ଼ାକରେ ନେଇକି ପ୍ରଚାର ପ୍ରସାର ବହୁଳ ଭାବରେ କରୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଉଛି। ଡିଜିଟାଲଟା ଟିକେ ଆଗରୁ ଲାଗୁ ହେଉଥିଲା, କିନ୍ତୁ ଏବେ ସବୁ ୟଙ୍ଗ ମାସ ଗୁଡ଼ାକ ଡିଜିଟାଲକୁ ଦେଖୁଛନ୍ତି। ତତ୍ସହିତ ପ୍ରଚାର ପ୍ରସାର କେମିତି ଆଗେଇ ନେବେ ସେଥିପାଇଁ ଡିଜିଟାଲରେ ବହୁତ ମାଧ୍ୟମ ହେଉଛି, ଆଉ ତାଙ୍କର ସିମ୍ବଲ ଗୁଡ଼ାକୁ ଧରିକିନା ତାଙ୍କୁ ବୁଝିଲେ ହେଉଛି ନିଆରେ ଆମ ଅଞ୍ଚଳ ପାଇଁ।